କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ 6ଟି ପଞ୍ଚାୟତର ଚାଷୀ ଓ କଂଗ୍ରେସ କର୍ମୀ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ କେଗାଁ ଠାରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ପଦଯାତ୍ରା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି 2020 ଆର୍ଥିକ ବର୍ଷରେ ଗୋଲାମୁଣ୍ଡା ବ୍ଲକର ଚାଷୀମାନେ କୃଷି ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଇ 7ଟି ପଞ୍ଚାୟତକୁ କୃଷି ବୀମା ପ୍ରଦାନ କରାଯାଇଥିବା ବେଳେ 6ଟି ପଞ୍ଚାୟତ କୃଷି ବୀମା ପାଇନାହାନ୍ତି। ସେହି ପଞ୍ଚାୟତଗୁଡ଼ିକ ହେଲା ସିନାପାଲି, ଉଚ୍ଛଳା, ବଡ଼ଚେରେ ଗାଁ, ଖଲିଆପାଲି, ଉଦେଶୃଙ୍ଗ ଓ ଚିଚିଆ। କୃଷି ବୀମାରୁ ବଞ୍ଚିତ ଥିବା 6ଟି ପଞ୍ଚାୟତ ଚାଷୀ ଓ କଂଗ୍ରେସ ଦଳ ପକ୍ଷରୁ ଶୀଘ୍ର ବୀମା ରାଶି ମିଳିବା ଆଶା ନେଇ କେ ଗାଁରୁ ଗୋଲାମୁଣ୍ଡା ପଦଯାତ୍ରା କରି ତହସିଲଦାରଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଯୁବ କଂଗ୍ରେସର ସଭାପତି ସାହୁଲ ମଙ୍ଗରାଜ, ଧର୍ମଗଡ଼ର ଦିଗାମ୍ବର ଦୁରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି ସୁରେଶ କୁମାର ଭୋଇଙ୍କ ପଚାରିବା ପରେ ସ୍ୱଳ୍ପ ଦିନ ମଧ୍ୟରେ କୃଷି ବୀମା ରାଶି ନ ମିଳିଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଥିଲେ। 8 କିଲୋମିଟର କେଗା ଠାରୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ବଡ଼ ଦୁଃଖର କଥା, ଆଜି ଆମ ଚାଷୀମାନେ ଇନ୍ସୁରାନ୍ସ କରି ମଧ୍ୟ ଯଦି ଡିକ୍ଲେୟର ହୋଇଛେ 13ଟା ପଞ୍ଚାୟତ, 7ଟା ପଞ୍ଚାୟତ ଦିଆହେଇଛେ, 6ଟା ପଞ୍ଚାୟତ ବାଦ କରାହେଇଛେ। ଆଜି ଚାଷର ସମୟ ଆସିଗଲା, ବଞ୍ଚିବେ କେନ୍ତା କରି? ଏତେ ଚଢ଼ା ଦରଦାମ ଭିତରେ ଚାଷୀ ଚାଷ କାଣ କରବା? ବଞ୍ଚିବା ପାଇଁ ଖାଇବା ପାଇଁ ତେଲ କି ଲୁଣ ମଧ୍ୟ ଯୋଗାଡ଼ ନେଇ କରିପାରିବ। ଆଜି ଇନ କଂଗ୍ରେସ ଦଳ ତରଫରୁ ଇନ୍ସୁରାନ୍ସ ଲାଗି ପଦଯାତ୍ରା ହେଇଛି। ଗୋଲାମୁଣ୍ଡା ବ୍ଲକର 6ଟା ପଞ୍ଚାୟତରେ ଇନ୍ସୁରାନ୍ସ ନେଇ ଦିଆ ହେଇ ଗଲା ବର୍ଷ ସେମାନେ ଇନ୍ସୁରାନ୍ସ ପଇସା ବାନ୍ଧିଥିଲେ। 13ଟା ପଞ୍ଚାୟତକୁ ଡିକ୍ଲେୟାର କରାହେଲା, 7ଟା ପଞ୍ଚାୟତକୁ ପଇସା କମ୍ପେନ୍ସେସନ୍ ଦେଲେ, କିନ୍ତୁ 6ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାହିଁ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ, ରାଜ୍ୟ ପ୍ରଶାସନକେ ଯୋଗାଯୋଗ କରିଛୁଁ, ମିଶିଛୁଁ, ଭେଟିଛୁଁ, ନେତା ମନ୍ତ୍ରୀମାନଙ୍କୁ ସବକେ ମିଶିଛୁଁ। ଯେହେତୁ ଆମର ଚାଷୀ ଇନ୍ସୁରାନ୍ସ ପଇସାଟା ପାଇନି ପାରିଲେ, ଆଜି ବାଧ୍ୟ ହୋଇକରି ଯୁବ କଂଗ୍ରେସ, କଂଗ୍ରେସ ଦଳ ତରଫରୁ କେଗାଁ ଠାରୁ ଗୋଲାମୁଣ୍ଡା 18 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଛୁଁ। ଗୋଲାମୁଣ୍ଡା ରିପୋର୍ଟ କାମିଆ ଟିଭି।